ଆପଣମାନେ ଜାଣିଥିବେ ସୁନାର ରେଟ୍ 93,000 ଟପି ସାରିଲାଣି। ଭୁବନେଶ୍ୱରରେ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ଦିନକୁ ଦିନ ଏହା ରେକର୍ଡ କରିଚାଲିଛି। ଉପଭୋକ୍ତା ଏବଂ ନିବେଶକଙ୍କ ପାଇଁ ଏହା ଅନିଶ୍ଚିତତା ଏବଂ ସମ୍ଭାବନାର ସମୟ। ବିଶ୍ୱ ଅର୍ଥନୈତିକ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ଏବଂ ଆମେରିକାର ଶୁଳ୍କ ନୀତି ମଧ୍ୟରେ ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 93,000 ଆଡ଼କୁ ମୁହାଁଇଲାଣି। ବିଶେଷଜ୍ଞ ଅନୁସାରେ 2025 ଦ୍ୱିତୀୟାର୍ଧରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 96,000 ଟଙ୍କାକୁ ବୃଦ୍ଧି ଘଟିପାରେ। ମଙ୍ଗଳବାର ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦର ଯଥାକ୍ରମେ 930 ଏବଂ 850 ଟଙ୍କା ବୃଦ୍ଧି ପାଇଛି। ଉଭୟ ଦର ଯଥାକ୍ରମେ 85,100 ଟଙ୍କା ଏବଂ 92,840 ଟଙ୍କା ହୋଇଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର 1,000 ଟଙ୍କା ବଢ଼ି 1,14,000 ଟଙ୍କା ହୋଇଛି। ସମ୍ପ୍ରତି ସୁନା ଦରରେ ଦେଖାଯାଇଥିବା ବୃଦ୍ଧି ମଧ୍ୟରେ ଗହଣା କ୍ରେତାମାନଙ୍କ ଚିନ୍ତା ମଧ୍ୟରେ ଅଛନ୍ତି। ନିବେଶ ଚାହିଦା ମଜବୁତ ରହିଥିବା ସତ୍ତ୍ୱେ ସୁନା ଦରରେ ବୃଦ୍ଧି ଯୋଗୁଁ ଗହଣା ଚାହିଦା ପ୍ରଭାବିତ ହୋଇଛି। ଗତ 11 ମାସରେ ଦେଶରେ ସୁନା ଆମଦାନୀ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରୁ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଯେସାକୁ ତେସା ଶୁଳ୍କ ନୀତି ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହା ଅର୍ଥନୈତିକ ଅସ୍ଥିରତା ସୃଷ୍ଟି କରିଛି, ଯାହାକି ସୁନା ଦରକୁ ଊର୍ଦ୍ଧ୍ୱମୁଖୀ କରିଛି।